ନିଶ୍ଚିତ ଭାବରେ ରତିକାନ୍ତ ବାବୁ ଆପଣ ଗୋଟିଏ ଚିନ୍ତାଜନକ ବିଷୟ କହୁଛନ୍ତି ମୁଁ ଗୋଟିଏ ତଥ୍ୟ ଆପଣଙ୍କୁ କହୁଛି ଓଡ଼ିଶା ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପିତ ହେଉଛି ପୂର୍ବରୁ ଅନେଶତ ମସିହା ପୂର୍ବରୁ ଯେତେବେଳେ ସବୁଠୁ ବଡ଼ ପ୍ରାକୃତିକ ଦୁର୍ବିପାକ ଓଡ଼ିଶାରେ କ'ଣ ଥିଲା ବାତ୍ୟା ଥିଲା ବନ୍ୟା ଥିଲା ସନ୍ଷ୍ଟ୍ରୋକ ମଝିରେ ପଶିଆସିଲା କିନ୍ତୁ ଓଡ଼ିଶାରେ ବନ୍ୟା ବାତ୍ୟା ସଂସ୍କୃତ କବିଗଲାଣି ବନ୍ୟା ବାତ୍ୟାରେ ଜିରୋ କାଜୁଆଲିଟିର କଥା କୁହା ହେଲାଣି କିନ୍ତୁ ଓଡ଼ିଶାରେ ବଜ୍ରାଘାତ ଆଉ ସର୍ପାଘାତ ଇଏ ଦୁଇଟାରେ ଓଡ଼ିଶାର ଲୋକମାନଙ୍କ ମୃତ୍ୟୁ ସାରା ଦେଶରେ ରେକର୍ଡ଼ ସଂଖ୍ୟାରେ ହେଉଛି ବୋଲି ଓଡ଼ିଶା ସରକାରଙ୍କର ତଥ୍ୟ କହୁଛି ଇଏ ସର୍ପାଘାତ ଜନିତ ମୃତ୍ୟୁକୁ ଜିରୋକୁ ଆଣିବା ପାଇଁ ପଡ଼ିବ ଜିରୋକୁ ଆଣିବା ପାଇଁ ହେଲେ କ'ଣ କ'ଣ କରିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ ସିଏ ଚିନ୍ତାର ବିଷୟ ତାର ରାସ୍ତା ବାହାରିବା ଦରକାର ପୂର୍ବରୁ କୁହାଯାଉଥିଲା ଯେ ବଜ୍ରାଘାତ କେତେବେଳେ ହେବ ତାକୁ ଫୋର୍କାଷ୍ଟ କରିହେବ ନାହିଁ ଏବେ ବିଜ୍ଞାନ ବାହାରିଲାଣି ଓଡ଼ିଶାରେ ବଜ୍ରାଘାତର ସେଣ୍ଟର୍ ଖୋଲା ହେଉଛି ଅନୁସନ୍ଧାନର ଯେଉଁଠୁ ସୂଚନା ମିଳିବ କେଉଁ ଲଙ୍ଗିଚ୍ୟୁଡ଼୍ରେ ଲାଗୁ ଲାଟିଚ୍ୟୁଡ଼ରେ କେତେ ସମୟରୁ କେତେ ସମୟ ଭିତରେ ବଜ୍ରାଘାତ ହେବାର ସମ୍ଭାବନା ଅଛି ସେମିତି ସିଏ ସର୍ପାଘାତ ହେଉ କି ହାତୀ ଦଳି ଦେଇ ମରିବା ହେଉ ଓଡ଼ିଶା ଜଙ୍ଗଲ ଘେରା ଏଠି ହାତୀ ରହିବେ ଇଏ ଗଜପତିଙ୍କ ରାଜ୍ୟ ହାତୀଙ୍କୁ ତ ସମ୍ମାନର ସହିତ ରଖିବା ପାଇଁ ପଡ଼ିବ କିନ୍ତୁ ସର୍ପାଘାତ କାରଣରୁ ହେଉ ଆଉ ଯେଉଁ ଜନ୍ତୁମାନଙ୍କ କାରଣରୁ ହେଉ ସିଏ ହାତୀ କାରଣରୁ ହେଉ ଆର ମୃତ୍ୟୁକୁ ଯେମିତି ବନ୍ୟା ବାତ୍ୟାରେ ଜିରୋ କାଜୁଆଲିଟିର ସ୍ଲୋଗାନ ଦିଆଯାଉଛି ସେମିତି ଆକୁ କେମିତି ଜିରୋକୁ ନିଆଯାଇପାରିବ ଚାନ୍ଦବାଲି ଅଞ୍ଚଳରେ ଏହାକୁ କିପରି ଏକ୍ସପେରିମେଣ୍ଟ କରାଯାଇପାରିବ ଆମେ ତ ନିର୍ଣ୍ଣୟର ଅଧିକାରୀ ନୁହେଁ କିନ୍ତୁ ସାଧାରଣ ଲୋକମାନେ ଯେଉଁ ପରିବାରର ପରିବାରରେ ସର୍ପଘାତ କାରଣରୁ ମୃତ୍ୟୁ ହୋଇଛି ଯେଉଁ ଗାଁ ଏ ଦୁଃଖକୁ ଦେଖିଛି ସେମାନଙ୍କ ମନରେ ଏହାର ସମାଧାନ ନେଇକି କିଛି ରାସ୍ତା ମଧ୍ୟ ଥିବ କାରଣ କୁହାଯାଏ ସମସ୍ୟା ନିଶ୍ଚିତ ଭାବରେ ସମାଧାନର ରାସ୍ତା ବାହାର କରେ ଆପଣମାନେ ନିଜ ଅଞ୍ଚଳରେ ସାପ ଦାଉରୁ କେମିତି ବଞ୍ଚିବେ ତା ରାସ୍ତା ଆପଣଙ୍କ ଟେକ୍ନୋଲୋଜିରେ ଆପଣଙ୍କ ବୁଦ୍ଧିରେ ବାହାର କରିଥିବେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେଉଁ ଅଞ୍ଚଳ ସର୍ବାଘାତ ପୋନ୍ ଅଛି ସେ ଅଞ୍ଚଳରେ ଆମ ପ୍ରତିନିଧି ପହଞ୍ଚିବେ ଆପଣମାନଙ୍କ ସମସ୍ୟାକୁ ଦେଖାଇବେ ଏକ୍ସପର୍ଟମାନଙ୍କୁ ନେଇକି କ'ଣ କରିଲେ ସାପକୁ ତ ବଞ୍ଚେଇବା ପାଇଁ ପଡ଼ିବ କିନ୍ତୁ ସାପ ସଂଖ୍ୟା ଜନବସତି ଆଡ଼କୁ ମାଡ଼ି ଆସିକି ଲୋକମାନଙ୍କ ଜୀବନ ନେବ ଇଏ ତ ହେବ ନାହିଁ ତେଣୁ ତା ମଧ୍ୟରେ କେମିତି ସନ୍ତୁଳନ ରକ୍ଷା କରାଯାଇପାରିବ ଆମର ଧନ ଜୀବନକୁ କେମିତି ରକ୍ଷା କରାଯାଇପାରିବ ସେ ବିଷୟରେ ବିତର୍କ କରିବାର ଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ଭାବରେ ଆମର ଅଛି ଆମ ଫୋରମ୍କୁ ଆସିଲେ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଉଠାଇଲେ ଏ ସମସ୍ୟାକୁ ସଠିକ୍ ଭାବରେ ଦେଖେଇବାର ଦାୟିତ୍ୱ ଆମେ ନିଶ୍ଚିତ ଭାବରେ ବହନ କରିବୁ